ଝରକାରେ ନୀଳ ଆକାଶକୁ ଚାହିଁ ରହିଥାଏ ଅଲିଭା। ଏହି ଜହ୍ନ କାହିଁକି କେଜାଣି ଭାରି ଆପଣାର ଲାଗେ। ମନକୁ ମନ ପ୍ରଶ୍ନ କଲା, କ'ଣ ଏହି ଜହ୍ନ ପରି ଏକୁଟିଆ ରହିବାକୁ ହେବ ମୋତେ? କେତେ ଆଶା ସ୍ୱପ୍ନ ନେଇ ଇଭାନ ସାମନ୍ତଙ୍କ ହାତ ଧରି ଏ ଘରକୁ ଆସିଥିଲା। ମାତ୍ର ଭାଗ୍ୟରେ କ'ଣ ଅଛି କିଏ ଜାଣିଥିଲା। ନିଜ ଜେଜେଙ୍କ ଜିଦିରେ ଇଭାନ ବାହାତ ହେଇଗଲେ, କିନ୍ତୁ ଅଲିଭାକୁ ସ୍ତ୍ରୀର ଅଧିକାର ଦେଇନାହାନ୍ତି। ପ୍ରଥମ ରାତିରେ ହିଁ ଇଭାନ କହିଥିଲେ, ଦେଖ ଅଲିଭା, ମୁଁ ଲିପ୍ସାକୁ ଭଲ ପାଏ। ଜେଜେଙ୍କ ବିରୋଧ ଯୋଗୁଁ ମୁଁ ଲିପ୍ସାକୁ ବିବାହ କରିପାରି ନାହିଁ। ଜେଜେଙ୍କ ଭୟରେ ଲିପ୍ସାକୁ ତା ବାପା ମା ବିଦେଶକୁ ପଠାଇ ଦେଇଛନ୍ତି। ଅଲିଭା କିଛି ବୁଝିପାରି ନଥିଲା ଯେ କ'ଣ କହିବ। ଇଭାନ କହିଥିଲା, ଜେଜେ ଜିଦି ଧରିଲେ ଯେ ତୁ ବାହା ହେଲେ ବି ସେ ସବୁ ସମ୍ପତ୍ତି ମୋ ନାଁରେ କରିଦେବି ବୋଲି। ସେ ସର୍ତ୍ତ ରଖିବାକୁ ମୁଁ ତମକୁ ବାହା ହେଇଛି। ଆମ ଭିତରେ କୌଣସି ସମ୍ପର୍କ ରହିବନି। 2 ବର୍ଷ ହେଇଗଲାଣି ବିବାହିତ ହୋଇ ମଧ୍ୟ କୁଆଁରୀ ସ୍ତ୍ରୀ ଥିଲା ଅଲିଭା। ଆଜି ବିବାହ ବାର୍ଷିକୀ, କିନ୍ତୁ ଅଲିଭା ଛଡ଼ା ଆଉ କାହାକୁ ମନେ ନାହିଁ। ପ୍ରତ୍ୟେକ ଦିନ ସେ ଇଭାନଙ୍କ ପାଇଁ ଅପେକ୍ଷା କରେ, ମାତ୍ର ଇଭାନ ଆସେ ନାହିଁ। ଜେଜେ ବଞ୍ଚିଥିବା ଯାଏ ଇଭାନ ଘରକୁ ତ ଆସେ, କିନ୍ତୁ ସେ ନିଜ ଷ୍ଟୁଡିଓରେ ଶୁଏ ନାହିଁ। ଅଲିଭାକୁ ଅତିଥି ମାନଙ୍କ ପାଇଁ ଥିବା ରୁମରେ ଶୋଇବାକୁ କୁହେ। ଏ ଘରେ ଅଲିଭା ଗୋଟିଏ ଅତିଥି ଭଳି ରହୁଥାଏ। 3 ମାସ ତଳେ ଜେଜେଙ୍କ ଦେହାନ୍ତ ପରେ ଇଭାନ ଆଉ ଘରକୁ ମଧ୍ୟ ଆସୁନାହିଁ। ମନ କଥା କହିବା ପାଇଁ ମଧ୍ୟ କେହି ନାହାନ୍ତି ଏଠି। ଇଭାନଙ୍କ ମା ଆଉ ଭଉଣୀ ତାଙ୍କ ପିତୃତ୍ୱ ଘରେ ରୁହନ୍ତି। ଏଠି ଇଭାନ ନିଜ ଜେଜେଙ୍କ ସହ ରହୁଥିଲେ। ଇଭାନଙ୍କ ମା ଭଉଣୀ ମଧ୍ୟ ଅଲିଭାକୁ ପସନ୍ଦ କରୁନଥିଲେ। ଅଲିଭା ଭଳି ଅନାଥ ଝିଅ ତୁଳନାରେ ଲିପ୍ସା ଭଳି ଉଚ୍ଚ ପରିବାର ଝିଅ ତାଙ୍କ ପାଇଁ ଠିକ୍। ଝିଅ ଥିଲା ଇଭାନଙ୍କ ପାଇଁ, କିନ୍ତୁ ଜେଜେଙ୍କ ଜିଦିରେ କେହି ମୁହଁ ଖୋଲି ପାରୁନଥିଲେ। କବାଟରେ ଠକ୍ ଠକ୍ ଶବ୍ଦ ଅଲିଭାକୁ ଭାବନାରେ ରାଇଜକୁ ଟାଣି ଆଣିଥିଲା। ରୁମ୍ କବାଟ ଖୋଲି ଦେଖିଲା, ସାମ୍ନାରେ ଇଭାନ ଛିଡ଼ା ହେଇଛନ୍ତି। ହାଲୁକା ଆଲୁଅରେ ମଧ୍ୟ ଅଲିଭା ତାଙ୍କୁ ଚିହ୍ନି ପାରିଥିଲା। ଅଲିଭା କହିଲା, ଇଭାନ, ତମେ? ଇଭାନ କିଛି ନ କହି ଅଲିଭାକୁ କୁଣ୍ଡେଇ ଧରିଲା। ଅଲିଭା ଦେହରେ ଖୁସିରେ ଏଇ ଶିହରଣ ଖେଳି ଯାଇଥିଲା, କିନ୍ତୁ ଇଭାନ ନିଶାରେ ଥିବା ଜାଣି ଅଲିଭା କହିଲେ, ଇଭାନ, ତମେ ନିଶାରେ ଅଛ। ଇଭାନ କିଛି ନ କହି ଅଲିଭା ଓଠରେ ନିଜ ଆଙ୍ଗୁଠି ରଖି ଚୁପ୍ ରହିବାକୁ ଠାରିଥିଲେ। ଇଭାନ ଅଲିଭା ଗାଲରେ ଚୁମ୍ବନ ଆକୃତି ଦେଇଥିବା ବେଳେ ଇଭାନ ପ୍ରେମରେ ଯେମିତି ଅଲିଭାର ହୃଦୟ ତରଳି ଯାଇଥିଲା। ଇଭାନ ପାଖରେ ନିଜକୁ ସମର୍ପିତ ଦେଇଥିବା ଅଲିଭା, କିନ୍ତୁ ଅଲିଭାର ଏ ଖୁସି ବେଶୀ ସମୟ ପାଇଁ ନଥିଲା। ଈଶାନ ପାଟିରୁ ଯେତେବେଳେ ଲିପ୍ସାଙ୍କୁ ମୁଁ ତୁମକୁ ଭଲ ପାଏ ଶୁଣିଥିଲା ଇଭା, ଆଖିରୁ ଲୁହ ଧାର ବୋହି ଯାଉଥିଲା। ଇଭାନ ତାକୁ ଲିପ୍ସା ଭାବି ପ୍ରେମ କରୁଛନ୍ତି। ଈଶାନକୁ ବିଛଣା ଉପରୁ ପେଲି ଦେଇ ଅଲିଭା ଦୂରେ ଯାଇ ଝରକା ପାଖରେ ଛିଡ଼ା ହେଇ ଇଭାନକୁ ଚାହିଁଲେ। ଇଭାନ ନିଜ ଚେତା ହରେଇ ସାରିଥିଲେ। ଆକାଶକୁ ଚାହିଁ ଅଲିଭା କାନ୍ଦି କାନ୍ଦି କହିଲେ, ତମେ ମୋ ପ୍ରେମର ଯୋଗ୍ୟ ନୁହେଁ। ଇଭାନ ସାମନ୍ତ, ମୁଁ ନିଜ ଜୀବନ ଯିବି। ବହୁତ ହେଇଗଲା, ମୋର ସ୍ତ୍ରୀ କର୍ତ୍ତବ୍ୟ ଆଉ ନୁହେଁ। ସକାଳୁ ଇଭାନ ନିଜକୁ ଘରେ ଦେଖି ଭାବିଲା, ମୁଁ କିଛି କରିନି ତ। ନହେଲେ ସେ ଏବେ ଛାଡ଼ପତ୍ର ପାଇଁ ରାଜି ହେବ ନାହିଁ। ପ୍ରସ୍ତୁତ ହେଇ ଇଭାନ ଡାଇନିଂ ହଲକୁ ଗଲା। ଅଲିଭାକୁ ଦେଖି ତା ଆଗକୁ ଛାଡ଼ପତ୍ର କାଗଜ ବଢ଼େଇ କହିଲା, ଲିପ୍ସା ଫେରି ଆସିଛି। ମୁଁ ତାକୁ ବାହା ହେବି, ତେଣୁ ଆମେ ଛାଡ଼ପତ୍ର ହେବା ଜରୁରୀ।
ତେବେ ଯାହା ଦରକାର କହି ହସ୍ତାକ୍ଷର କରିଦିଅ। ଅଲିଭା କହିଲା, ମୋର କିଛି ଦରକାର ନାହିଁ ମିଷ୍ଟର ଇଭାନ ସାମନ୍ତ। କାଗଜ ନେଇ ଅଲିଭା ହସ୍ତାକ୍ଷର କରି କହିଲେ, ମୁଁ ଆସୁଛି। ତାହେଲେ ଇଭାନ ଆଶ୍ଚର୍ଯ୍ୟ ହୋଇ କହିଲେ, ତମକୁ କ'ଣ କିଛି ଦରକାର ନାହିଁ? ଅଲିଭା କହିଲା, ମୋତେ ଯାହା ଦରକାର ତମେ ଦେଇପାରିବନି ମିଷ୍ଟର ଇଭାନ। ଅଲିଭା ନିଜ ସୁଟକେସ୍ ଧରି ନିଜ ସାଙ୍ଗ ପ୍ରିୟା ପାଖକୁ ଗଲେ। ପ୍ରିୟା ପଚାରିଲା, ଏବେ କ'ଣ କରିବୁ? ଅଲିଭା କହିଲା, ପାର୍ଟ ଟାଇମ୍ ଚାକିରି କରି ପ୍ରଥମେ ନିଜ ପଢ଼ା ପୂରଣ କରିବି। ଅଲିଭା ପ୍ରତି ସହାନୁଭୂତି ରଖିଥିବା ପ୍ରିୟା ଅଲିଭାକୁ କହିଲା, ତୁ ସେ ଇଭାନ ପାଇଁ ନିଜର 2 ବର୍ଷ ନଷ୍ଟ କଲୁ। ତୁ ତାଠାରୁ ଭଲ କରି ପଇସା ଆଣିବାର ଥିଲା, ଏମିତି ଛାଡ଼ିବାର ନଥିଲା। ଇଭା କହିଲା, ପଇସା ଆଣି କ'ଣ କରିବି? ସେ ମୋତେ ସ୍ତ୍ରୀ ମାନୁ ନଥିଲେ ନା। ପ୍ରିୟା କହିଲା, ସେ ପ୍ରଥମେ ତ ଠକ, କେଶ ଜେଲ ଯିବା କଥା। ସ୍ତ୍ରୀ ଅଧିକାର ଦେବନି ତ ବାହା କାହିଁକି ହେଲା? ପୁଣି ତତେ ବାହା ହେଇ ନିଜେ ସବୁ ସମ୍ପତ୍ତି ପାଇଲା ଯେ ଏପଟେ ତୁ ସ୍ତ୍ରୀ ହିସାବରେ ତାର ପରିବାରର ତାର ଇଜ୍ଜତ ଧନ ରଖିଲୁ, ତାର ଘରର ଯତ୍ନ ନେଲୁ। ସେ ସବୁ କ'ଣ ପରିଶ୍ରମ କରିନୁ? ପ୍ରିୟା ଓ ଅଲିଭା ଗୋଟିଏ ଅନାଥ ଆଶ୍ରମରେ ପଢ଼ିଥିଲେ। ଅଲିଭାକୁ ଭଲ ଭାବରେ ଚିହ୍ନେ ପ୍ରିୟା। ଅଲିଭାକୁ ଚୁପ୍ ଦେଖି ପ୍ରିୟା କହିଲା, ତୁ ବହୁତ ସରଳ ବୋଲି ସେ ତୋର ଫାଇଦା ଉଠାଉଛି। ସେଥିରେ ପୁଣି ତାର ମା ଓ ଭଉଣୀ ଆସି ତୋ ଉପରେ ଅତ୍ୟାଚାର କରୁଥିଲେ। ଅଲିଭା କହିଲା, ଛାଡ଼ ସେ କଥା, ମୋତେ କିଛି ପାଟିତୁଣ୍ଡ ମୋର ଦରକାର ନାହିଁ, ଚାକିରି ବୁଝିଦେ ନା। ପ୍ରିୟା କହିଲା, ତୁ ତ ଗ୍ରାଜୁଏଟ୍ ସାରିନାହୁଁ, କୋଉଠି ବି ଭଲ ଚାକିରି ମିଳିବ? ପ୍ରଥମେ ପାଠ ପଢ଼ା ସାରିବାକୁ ହବ। ତୁ ଗୋଟେ କାମ କର। ଅଲିଭା ପଚାରିଲା, କ'ଣ? ପ୍ରିୟା କହିଲା, ତୋର ଆଉ 2 ବର୍ଷ ପାଠ ପଢ଼ା ଅଛି। ପାଠ ପଢ଼ି ପରୀକ୍ଷା ଦେ, ସେଥିପାଇଁ ପଢ଼ାପଢ଼ି କର, ତାପରେ ଚାକିରି କଥା ଦେଖିବା। ଅଲିଭା କହିଲା, କିନ୍ତୁ ଚଳିବା ପାଇଁ ପଇସା କୋଉଠୁ ଆଣିବି? ପ୍ରିୟା ଅଲିଭାକୁ କୁଣ୍ଢେଇ କହିଲା, ମୁଁ ଅଛି ନା। ପ୍ରିୟା ବୟସରେ ଅଲିଭାଠୁ ଟିକେ ବଡ଼ ଥିଲା। ଅଲିଭା ତାଙ୍କୁ ନିଜ ଭଉଣୀ ଭଳି ଦେଖି ଆସିଛନ୍ତି, ତେଣୁ ତା କଥାକୁ ଆଉ ଅମାନ୍ୟ ନ କରି ପାରିଲା ନାହିଁ। ଆଗକୁ ଆସୁଥିବା ପରୀକ୍ଷା ପାଇଁ ଜୋରସୋରରେ ପ୍ରସ୍ତୁତ ହେବାରେ ଲାଗି ପଡ଼ିଥିଲା ଅଲିଭା। ଦୂର ସହରରେ ରାୟ ସିଂ ପରିବାର ବଡ଼ ପୁଅ ରାଘବ ନିଜ ସେବା ସାନ ଭାଇ ରିଷିଙ୍କୁ ପାଟି କରୁଥାଏ, ରିଷି, ତୋ ବଦମାସି ଯୋଗୁଁ କୋଉ ବି କଲେଜ ତତେ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଏଇଟା ଶେଷ କଲେଜ, ମୁଁ ଠିକ୍ କରିଛି। ଛୋଟ ସହର, କେହି ତତେ ଚିହ୍ନି ପାରିବେ ନାହିଁ। ରିଷି ବେଖାତିର ଭାବେ କହିଲା, ଭାଇ ପ୍ଲିଜ୍, ମୋର କିଛି ଦୋଷ ନାହିଁ। ମୋ ସହ କେହି ଲାଗିଲେ କ'ଣ ମୁଁ ଚୁପ୍ ହେଇ ରହିବି? ଏମିତି ବି ଆମର ଏତେ ବ୍ୟବସାୟ ଅଛି, ମୁଁ କୋଉଠି ବି କାମ କରିପାରିବି। ପଢ଼ିବା କ'ଣ ଜରୁରୀ? ରାଘବ କହିଲା, ଆମେ କମ୍ପାନୀରେ ଶିକ୍ଷିତ ଲୋକ ନେଉଛୁ, ତେବେ ନିଜ ପାଠ ନ ପଢ଼ିଥିଲେ କେମିତି ହବ? ଏଇଟା ଆମ କମ୍ପାନୀ ନିୟମ ମଧ୍ୟ। ରିଷି କହିଲା, ବ୍ୟବସାୟ କରିବାକୁ ବୁଦ୍ଧି ଦରକାର ଭାଇ, ସେଟା ମୋର ଅଛି। ରାଘବ ଦୁଃଖୀ ଚେହେରା ବନାଇ ସୋଫାରେ ବସି ପଡ଼ି କହିଲେ, ମୁଁ ବଡ଼ ଭାଇ ହେବାର ଦାୟିତ୍ୱ ନିଭେଇ ପାରିଲିନି। ଜେଜେ କ'ଣ ଭାବିବେ ମୋ ବିଷୟରେ? ସ୍ୱର୍ଗରେ ଆମ ବାପା ମାଆଙ୍କର କ'ଣ ଭାବିବେ ମୋ ବିଷୟରେ? ରିଷି କହିଲା, ଓ ପ୍ଲିଜ୍ ଭାଇ, ମୋତେ ଏମିତି ବ୍ଲାକମେଲ୍ କରନି। ରାଘବ କହିଲା, ସତ କଥା, ଏଥିରେ ବ୍ଲାକମେଲ୍ କ'ଣ? ତତେ ମୁଁ ପୁଅ ଭଳି ପାଳି, କିନ୍ତୁ ମୁଁ ତତେ ଠିକ୍ ରାସ୍ତା ନେଇପାରିଲି ନାହିଁ। ରିଷି ଦାନ୍ତ କଡ଼ମଡ଼ କରି କହିଲା, ଠିକ୍ ଅଛି, ମୁଁ ଯିବି। ବର୍ଷେ ଯାଏ ପାଠ ପଢ଼ା ଛଡ଼ା କିଛି କରିବିନି। ହେଲେ ତ ଏବେ ଖୁସି? ରାଘବ ହସ ହସ ରିଷି ଗାଲରେ ଚିପି ଦେଇ କହିଲେ, ଏବେ ହେଲା। ରିଷି କହିଲା, ଭାଇ
ପ୍ଲିଜ୍ ମୋ ଗାଲ ଚିପନି। ମୁଁ ଆଉ ଛୋଟ ଛୁଆ ନୁହେଁ। ରାଘବ ରିଷିର ପିଠି ଥାପୁଡ଼ି କହିଲେ, ତୁ ସବୁବେଳେ ମୋ ପାଇଁ ଛୋଟ ଛୁଆ ହିଁ ରହିବୁ। ରାଘବକୁ ନିଜ ରୁମ୍କୁ ଯିବାର ଦେଖି ରିଷି ନିଜ ସାଙ୍ଗ ମାଧବକୁ କଲ୍ କରି କହିଲା, ମୁଁ ଆସୁଛି। ଭାଇ ସେଇଠିକି ମୋ ପାଇଁ କଲେଜ ଠିକ୍ କରିଛନ୍ତି। ମାଧବ କହିଲା, ତାହେଲେ ଭଲ ଜମିବ। ରିଷି କହିଲା, ନା ଏଥରକ କଲେଜ ସାରିବି ବୋଲି କଥା ଦେଇଛି ଭାଇକି। ମାଧବ କହିଲା, ଚିନ୍ତା ନାହିଁ, କଲେଜ ପ୍ରିନ୍ସିପାଲ ମୋ ମାମୁଁ। ଚିନ୍ତାମୁକ୍ତ ରହ। ତୋ ଅପେକ୍ଷାରେ ରହିଲି।